ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କହିବୁ ଯେ ଗୋଟେ ପିଲାମାନଙ୍କୁ ଗପ ଶୁଣାଇବା ବେଳେ, କାହାଣୀ ଶୁଣାଇବା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ଆପଣ ଦେଖିପାରୁଥିବେ, ଆମେ କେମିତି ପିଲାମାନଙ୍କୁ ଦୁଇ ସାଇଡ଼୍ରେ ଚେୟାର ବସେଇକି ମଝି ଫାଙ୍କଟା ରଖିଛୁ, ଫାଙ୍କା ଛାଡ଼ିଛୁ। ସେ ତା ଦ୍ୱାରା କ'ଣ ହେବ କି ଆମେ ସେ ମଝିରେ ଗପ କହୁ କହୁ ବୁଲିବା। ତ ସବୁ ଚାରିପଟେ ବୁଲିଲେ ଆମେ ସବୁ ପିଲାଙ୍କୁ କଭର୍ କରିପାରିବା। ଏହାଦ୍ୱାରା କେଉଁ ପିଲା ପାଟିରେ ଆଙ୍ଗୁଳି ଦେଇଥିବ, ନାକରେ ହାତ ଦେଇଥିବ, ତାକୁ ଆମେ ଦେଖିପାରିବା ଯେ ତାଙ୍କୁ ମନା କରିବା ପାଟିରେ ହାତ ଦିଅନି। କେଉଁ ପିଲା ଢୋଳଉଥିବ, ତାକୁ ଆମେ ଟିକେ ତାଜା କରିଦେବା। ତାପରେ ମଝିରେ ମଝିରେ ତାଙ୍କୁ ଟିକେ ପ୍ରଶ୍ନ ପଚାରିବା ସେ ଗଳ୍ପ ବିଷୟରେ। ଆଜି ଆମେ ଗଳ୍ପ ରଖିଛୁ ବିଲେଇର ପିଠା ଖିଆ। ସେ ବିଲେଇର ପିଠା ଖିଆ ବିଷୟରେ, ବିଲେଇ ଦେଖିଛ କି ନାହିଁ, ତମ ଘରେ ବିଲେଇ ଅଛନ୍ତି କି ନାହିଁ, ବିଲେଇ କେମିତି ଖାଏ, ଲୁଚେଇ ଲୁଚେଇ କେମିତି ନିଏ, ତମ ଘରେ ପିଠା ହୁଏ କି ନାହିଁ, ତମେ କି କି ପିଠା ଖାଇଛ, ତମ ଘରେ କି କି ପିଠା ହୁଏ। ତାପରେ ଗପର ସରଞ୍ଜାମ ରଖିବା, ବିଲେଇ, ମାଙ୍କଡ଼। ତାପରେ ବହିଟି ବି ରଖିଥିବା। କେତେବେଳେ କେମିତି କ୍ୱଶ୍ଚିନ୍ର ଆବଶ୍ୟକତା ପଡ଼ିବ। ମଝିରେ ମଝିରେ ପିଲାଙ୍କୁ ଯଦି ଶମ୍ଭୁ ଭଲକି ବସ, ଯଦି ପ୍ରଶ୍ନର ଆବଶ୍ୟକତା ପଡ଼ିବ, ପ୍ରଶ୍ନ ହିଁ ପଚାରି ପାରିବେ। ଏଇସବୁ ବିଷୟ ପ୍ରତି ଧ୍ୟାନ ଦେଲେ ଆମେ ଗଳ୍ପଟିକୁ ପିଲାମାନଙ୍କୁ ଠିକ୍ରେ କହିପାରିବା ଏବଂ ପିଲାମାନେ ଧୈର୍ଯ୍ୟ ସହକାରେ ବହୁତ ଇଚ୍ଛାର ସହିତ ଶୁଣିବେ। ତାଳି ମାର ପିଲେ। ଆଜି ସବୁ ଗପ ଶୁଣିବ ତ?